ମାଛ କଟା ହେଇକିରି ଧୁଆ ଚାଲିଛି। ମ୍ୟାଡ଼ାମ୍ ଆମର ବର୍ତ୍ତମାନ ତାକୁ ହଳଦୀ ଫଳଦୀ ଲୁଣ ଫୁଣ ଦେଇକିରି ପୁରା ମାନେ ଗୋଳେଇ ଦିଆହେଉଛି। ତାପରେ ତେଲରେ ଛଣାଯିବ। ବର୍ତ୍ତମାନ କରେଇରେ ତେଲ ଢାଳି ଦିଆହେଇଛି, ଗରମ ହେଇଗଲାନି। ବର୍ତ୍ତମାନ ଇଲିଶି ମାଛ ପଡ଼ିଲା, ଛଣାଛୁଣି ଚାଲିଛି। ମ୍ୟାଡ଼ାମ୍ ଆମର ଛାଣୁଛନ୍ତି। ମାଛ ହେଇଗଲା, ତାକୁ ବର୍ତ୍ତମାନ ଝୋଳ କରାଯିବ। ସରିଲା ନା ମାଛ? ଭାତ ଆସିଯାଇଛି, ମୂଳା ଶାଗ, ଇଲିଶି ମାଛର ଝୋଳ। ଦେଖିବା କ'ଣ କେମିତି ଟେଷ୍ଟ ହେଇଛି, ତାକୁ ଖାଇଲା ପରେ ମୁଁ ଆପଣଙ୍କୁ କହୁଛି। ଭଲ ହେଇଛି? ହଁ ଭଲ ହେଇଛି, ଝୋଳଟା ଭଲ ହେଇଛି। ମାଛ ବୋଧେ ମାଛଟା ତ ଖିଆ ହେଇନି, ଦେଖିବା ମାଛଟା ଖାଇଲା ପରେ କ'ଣ ଲାଗୁଛି। ମାଛଟା ବି ଭଲ ହେଇଛି। ଇଲିଶି ଇଲିଶି ଝୋଳରେ ଟାଣି ଦେଉଥିବ ଯେ। ଝୋଳଟା ଭଲ ହେଇଛି।